ବନ୍ଧୁଗଣ ନମସ୍କାର। ଆମ କଥା ଆମ ବ୍ୟଥାର ଏହି ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଭବାନୀ ଶଙ୍କର ତ୍ରିପାଠୀ। ବନ୍ଧୁଗଣ, ମୌସୁମୀର ଲୁଚକାଳି ଖେଳ ଚାଷୀ ସ୍ଥିତି ବେହାଲ କଲାଣି। ବର୍ଷାର ଅନିୟମିତତା ଚାଷକୁ ଏ ବର୍ଷ ବିପର୍ଯ୍ୟୟ ମୁହଁକୁ ଠେଲି ଦେଇପାରେ। ଏଯାଏଁ ଓଡ଼ିଶାର କୌଣସି ଗୋଟିଏ ବି ଜିଲ୍ଲାରେ ଚାଷ କାର୍ଯ୍ୟ ଠିକ୍ଠାକ୍ ଆଗଉ ନାହିଁ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଧୀରେ ଧୀରେ ଆମକୁ କିଭଳି ଆକ୍ରାନ୍ତ କରୁଛି, ଇଏ ତାର ଗୋଟିଏ ଗୋଟିଏ ଛୋଟିଆ ନମୁନା ମାତ୍ର। ଏଥର ଅଧ୍ୟାୟରେ କିନ୍ତୁ ମୁଁ ଆପଣଙ୍କୁ ଚାଷ ବା ମୌସୁମୀ ସମ୍ପର୍କରେ ଆଦୌ କହିବାକୁ ଚାହୁଁନି, ବରଂ ବର୍ଷା ସହିତ ଯୋଡ଼ି ହୋଇଥିବା ଭିନ୍ନ ଏକ ବିପର୍ଯ୍ୟୟ ଏବଂ ସେ ସଂକ୍ରାନ୍ତ ପରିସଂଖ୍ୟାନ ଦେଖିଲେ ଆପଣମାନେ ନିଶ୍ଚୟ ଚମକିବେ। କାହିଁକି ନା ଭାରତବର୍ଷର ଅନ୍ୟ ସବୁ ରାଜ୍ୟ ତୁଳନାରେ ଓଡ଼ିଶା ଏ କ୍ଷେତ୍ରରେ ଅତି ବିପଜ୍ଜନକ ସ୍ଥିତି ସାମ୍ନା କରୁଛି। ହଁ, ମୁଁ ବଜ୍ରପାତ ସମ୍ପର୍କରେ ହିଁ ଆପଣମାନଙ୍କୁ କହିବାକୁ ଚାହୁଁଛି। କାହିଁକି ଏ କ୍ଷେତ୍ରରେ ସବୁଠାରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି? ବନ୍ଧୁଗଣ, ଏ ସଂକ୍ରାନ୍ତରେ ତଥ୍ୟ ଓ ବ୍ୟାଖ୍ୟା ରଖିବା ସହିତ ନିଶ୍ଚିତ ମୁଁ ଆପଣଙ୍କ ମତାମତକୁ ଅପେକ୍ଷା କରିବି। ବନ୍ଧୁଗଣ, ଅଳ୍ପ କେଇ ଘଣ୍ଟା ବ୍ୟବଧାନରେ ଥରି ଉଠୁଛି ଉଭୟ ଦକ୍ଷିଣ ଓ ଉତ୍ତର ଓଡ଼ିଶା। ଯଦି ଉପକୂଳ ଓଡ଼ିଶାର ଲୋକେ ଅପରାହ୍ନରେ ତ୍ରାହି ତ୍ରାହି ଡାକୁଛନ୍ତି, ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାରୁ ବି ଏଭଳି ଶବ୍ଦ ଆସୁଛି। ଏସବୁ ଭୂମିକମ୍ପ ପାଇଁ ନୁହେଁ, ବରଂ ଆପଣମାନେ ଲକ୍ଷ୍ୟ କରୁଥିବେ, କିଛି ଦିନ ହେଲାଣି ରାଜ୍ୟରେ ବଜ୍ରପାତ ଏମିତି ଢଙ୍ଗରେ ହିଁ ଆମକୁ ଡରେଇବା ଆରମ୍ଭ କରିଛି। ଆଲୋକରେ ପ୍ରଥମେ ଝଲସି ଉଠୁଛି ଆକାଶ, ଆଉ ତାପରେ ପ୍ରଚଣ୍ଡ ଶବ୍ଦରେ ପ୍ରକମ୍ପିତ ହେଉଛି ମାଇଲ ମାଇଲ ଅଞ୍ଚଳ। ସେ ପୁଣି ଥରେ କି ଦୁଇଥର ନୁହେଁ, ଲଗାତାର ଭାବେ କେଇ ମିନିଟ୍ ଯାଏଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ପାଣିପାଗ ବିଜ୍ଞାନୀମାନେ ଯେତେବେଳେ ଏହି ବଜ୍ରପାତର ସଂଖ୍ୟା ଆମ ସାମ୍ନାରେ ରଖୁଛନ୍ତି, ସେବେ ଜଣାପଡ଼ୁଛି ଯେ ଅଳ୍ପ କେଇ ମିନିଟ୍ ମଧ୍ୟରେ ରେକର୍ଡ ସଂଖ୍ୟକ ବଜ୍ରପାତ ହେଉଛି। ଗୋଟିଏ ପରିସଂଖ୍ୟାନ ଦେଖିଲେ ଜଣାପଡ଼ୁଛି ଯେ ବନ୍ଧୁଗଣ, 2000 ମସିହାରୁ 2020 ମସିହା ମଧ୍ୟରେ ପ୍ରତିବର୍ଷ ହାରାହାରି 10,000ରୁ ଅଧିକ ଥର ବଜ୍ରାଘାତ ହେଉଛି ଏବଂ ଏକଥା କେବଳ ଓଡ଼ିଶା କ୍ଷେତ୍ରରେ। କେବଳ 2001, 2017, 2018 ମସିହାକୁ ଛାଡ଼ିଦେଲେ ଅନ୍ୟ ସବୁ ବର୍ଷ ବଜ୍ରପାତର ଏଭଳି ଭୀଷଣତା ଆମକୁ ନିଶ୍ଚୟ ଆତଙ୍କିତ କରିଥିବ। ଆହୁରି ଚିନ୍ତାର ବିଷୟ ହେଉଛି ବନ୍ଧୁଗଣ, ଯଦି ଘନ ଘନ ଚଡ଼ଚଡ଼ି ମାରୁଛି ନା, ଅନେକ ସମୟରେ ବର୍ଷା ହେଉନି। ଏଭଳି ବିଲକ୍ଷଣମାନ ପାଣିପାଗ ବିଜ୍ଞାନୀମାନଙ୍କୁ ମଧ୍ୟ ଚିନ୍ତାରେ ପକାଇଲାଣି ଏବଂ ଅଧିକ ଅନୁସନ୍ଧାନର ଅପେକ୍ଷା ରଖୁଛି। ଏହି ବଜ୍ରପାତ ଆମକୁ ବେଶୀ ଆନ୍ଦୋଳିତ କରିବାର ଅନ୍ୟ ଏକ କାରଣ ବି ରହିଛି। ତାହା ହେଉଛି, ଆପଣମାନେ ଲକ୍ଷ୍ୟ କରୁଥିବେ, ନିକଟରେ ଓଡ଼ିଶା ସାମ୍ନା କରିଥିବା କୋଭିଡ଼ ମହାମାରୀରେ ଲୋକମାନେ ଛଟପଟ ହୋଇ ପ୍ରାଣ ହରାଇଲେ। ରାଜ୍ୟ ସରକାର ଅନେକ କଠୋର ପଦକ୍ଷେପ ଗ୍ରହଣ କଲେ। ଆମକୁ ବି ବେଶ ସତର୍କ ହେବାକୁ ପଡ଼ିଲା। କିନ୍ତୁ ଆପଣମାନେ ଜାଣି ବିସ୍ମିତ ହେବେ, ଭାରତବର୍ଷରେ ଯେତେ ଲୋକ ବଜ୍ରପାତରେ ପ୍ରାଣ ହରାଉଛନ୍ତି, ଓଡ଼ିଶାର ଯୋଗଦାନ ସେଥିରେ ସବୁଠାରୁ ଅଧିକ। ବେଶୀ ଦୂରକୁ ନ ଯାଇ 2018-19ରୁ 2023-24, ଅର୍ଥାତ୍ ଆଜି ସୁଦ୍ଧା ପରିସଂଖ୍ୟାନକୁ ବିଚାରକୁ ନେଲେ ଜଣାପଡ଼ୁଛି ଯେ ପ୍ରତିବର୍ଷ ଶତାଧିକ ସଂଖ୍ୟାର ଲୋକଙ୍କ ମୁଣ୍ଡରେ ବଜ୍ର ପଡ଼ୁଛି। ଏହି ବର୍ଷମାନଙ୍କରେ ପ୍ରାୟ 1561 ଜଣ ଲୋକ ପ୍ରାଣ ହରାଇଥିବା ସରକାରୀ ପରିସଂଖ୍ୟାନ କହିଲାଣି। ବେସରକାରୀ ସଂଖ୍ୟା ଯଦି ଆମେ ହିସାବ କରିବା, ଏହା ନିଶ୍ଚୟ ଢେର ଅଧିକ ଥିବ। ସେଭଳି ଗାଈ ଗୋରୁ ବି ବଜ୍ରପାତ କାରଣରୁ ପ୍ରାଣ ହରାଉଛନ୍ତି। ଅନେକ ବୃକ୍ଷଲତା ବି ନଷ୍ଟ ହେଉଛି। ଆଉ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଲେ ବଜ୍ରପାତର ଗମ୍ଭୀରତା ସମ୍ପର୍କରେ ଆପଣମାନେ ବୁଝିପାରିବେ। ବନ୍ଧୁଗଣ, କେବଳ ମୌସୁମୀ ସମୟରେ ଯେତେବେଳେ ଖରିଫ ଫସଲ ଋତୁରେ କୃଷକ କୃଷି କ୍ଷେତ୍ରରେ କାମ କରୁଥାଏ ନା, ସେବେ ତା ପାଇଁ ଅକାଳ ମୃତ୍ୟୁ ଆଣି ପହଞ୍ଚାଏ ବଜ୍ରପାତ। ଭାରତବର୍ଷରେ ଯେତେ ଲୋକ ବଜ୍ରପାତରେ ପ୍ରାଣ ହରାଉଛନ୍ତି, ସେମାନଙ୍କ ମଧ୍ୟରୁ 77% ହେଉଛନ୍ତି କେବଳ କୃଷକ। କେନ୍ଦ୍ର ସରକାରଙ୍କ ରିପୋର୍ଟ ଆହୁରି କହୁଛି ଯେ ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ବଜ୍ରପାତ ହେତୁ 50%ରୁ ଅଧିକ ଲୋକ ଆଦିବାସୀ ବର୍ଗରେ ହିଁ ପ୍ରାଣ ହରାଉଛନ୍ତି। ଏହା ଗୋଟିଏ ଚିନ୍ତାଜନକ ବିଷୟ ନା ନାହିଁ? ଜଣେ ଚାଷୀ ଯେବେ ବିଷ ପିଇ ଆତ୍ମହତ୍ୟା କରୁଛି, ସେବେ ସାରା ଭାରତ ପ୍ରକମ୍ପିତ ହେଉଛି। ରାଜନୈତିକ ଦଳମାନେ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଉଛନ୍ତି। କିନ୍ତୁ ଯେବେ କ୍ଷୁଦ୍ର ଚାଷୀର ଜୀବନ ବିଲ ମୁଣ୍ଡରେ ବଜ୍ରପାତ କାରଣ ଝଡ଼ି ପଡ଼ୁଛି, ସେବେ ଆମେ କ'ଣ ସେ ସମ୍ପର୍କରେ କଥା ହେବାନି? ଏହାର କାରଣ ଖୋଜିବାନି? ନିରାକରଣ ଦିଗରେ ପ୍ରଚେଷ୍ଟା ବି କରିବାନି? ବଜ୍ରପାତର କେବଳ ପ୍ରଭାବ ମଣିଷ ବା ଗାଈ ଗୋରୁ କ୍ଷେତ୍ରରେ ପଡ଼ୁଛି ବନ୍ଧୁଗଣ, ସେୟା ନୁହେଁ। ବିମାନ ଚଳାଚଳଠୁ ଆରମ୍ଭ କରି ଶକ୍ତି ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ଅନୁରୂପ। ବଜ୍ରାଘାତ ଗ୍ରାମାଞ୍ଚଳ ଭଳି ସହରାଞ୍ଚଳରେ ଅନେକ ଲୋକଙ୍କ ମୃତ୍ୟୁର କାରଣ। ହଁ, ଏକଥା ସତ ଯେ ଗ୍ରାମାଞ୍ଚଳରେ ମୃତ୍ୟୁ ସଂଖ୍ୟା ବେଶ ଅଧିକ। ବନ୍ଧୁଗଣ, ଏ ବର୍ଷ କାଳବୈଶାଖୀ କଥା ଟିକେ ମନେ ପକାନ୍ତୁ। ପୁରା ଓଡ଼ିଶା ଥରିଲା ବଜ୍ରପାତରେ ବିକଟାଳ ସ୍ୱରୂପ ଦେଖି। ପାଣିପାଗ ବିଜ୍ଞାନୀ ସେବେ ଯେଉଁ ଚିତ୍ରଟି ଦେଲେ, ତାହା ବି ଆନ୍ଦୋଳିତ କଲା ଭଳି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସଙ୍କୁ ଯେବେ ଏକଥା ପଚରାଯାଇଥିଲା, ତାଙ୍କ ମତ ଥିଲା ଏମିତି: ତାପମାତ୍ରା ବୃଦ୍ଧି କାରଣରୁ ବାୟୁମଣ୍ଡଳ ଆର୍ଦ୍ରତା ବୃଦ୍ଧି ପାଉଛି। ଏହାର ଏକ ବଡ଼ ପ୍ରଭାବ ଏବେ ଅନୁଭୂତ ହେଉଛି। ସେଭଳି ଯେଉଁ ଭିନ୍ନ ଚିତ୍ରଟି ଗତ ମାର୍ଚ୍ଚ 15 ତାରିଖ ପରଠାରୁ ବାୟୁମଣ୍ଡଳରେ ଦେଖିବାକୁ ମିଳିଛି, ତାହା ହେଲା ଆକାଶରେ ବଡ଼ ବଡ଼ ବାଦଲ ଖଣ୍ଡ ଏକାଠି ମିଶି ଯାଉଥିଲେ। ଫଳରେ ଏମାନଙ୍କର ବ୍ୟାପ୍ତି 200ରୁ 400 କିଲୋମିଟର ପର୍ଯ୍ୟନ୍ତ ଛୁଉଁଥିଲା। ଏହି କାରଣରୁ ବଜ୍ରପାତର ତୀବ୍ରତା ମଧ୍ୟ ବଢ଼ୁଥିଲା, ବଜ୍ରପାତ ସଂଖ୍ୟା ବି, ଏବଂ ଏହା ଏକା ସାଙ୍ଗରେ ଅଳ୍ପ କେଇ ମୁହୂର୍ତ୍ତ ମଧ୍ୟରେ ଉଭୟ ଉପକୂଳ ପଶ୍ଚିମ ଓଡ଼ିଶା ଅଥବା ଦକ୍ଷିଣ ଉତ୍ତର ଓଡ଼ିଶାରେ ପ୍ରଭାବ ରଖୁଥିଲା। କେନ୍ଦ୍ର ରିପୋର୍ଟକୁ ଯଦି ବନ୍ଧୁଗଣ ଆମେ ଅନୁଧ୍ୟାନ କରିବା, ତେବେ ଆହୁରି ଗୋଟିଏ ବିଚିତ୍ର ସ୍ଥିତି ସାମ୍ନାକୁ ଆସୁଛି। ଏଥିରୁ ଦେଖାଯାଉଛି ଯେ ଓଡ଼ିଶାର ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଭଳି ଜିଲ୍ଲାରେ ବଜ୍ରପାତ ସଂଖ୍ୟା ଅଧିକ ଏବଂ ମୃତ୍ୟୁ ମଧ୍ୟ ସେଠାରେ ଅଧିକ। ଏହି ସଂଖ୍ୟା ବଢ଼ୁଛି ସିନା, କମିବାର ନାଁ ଗନ୍ଧ ଧରୁନି। ଆପଣମାନଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଉଠୁଥିବ, କାହିଁକି ବଜ୍ରପାତ ଏତେ ଭୀଷଣ ରୂପ ନେଉଛି? ହଁ ବନ୍ଧୁଗଣ, ପାଣିପାଗ ବିଜ୍ଞାନୀ ଓଡ଼ିଶା ସମ୍ପର୍କରେ ଯେଉଁ ଚିତ୍ରଟି ଆଙ୍କିବାକୁ ଚେଷ୍ଟା କରୁଛନ୍ତି, ତାହା ହେଲା ଗ୍ଲୋବାଲ୍ ୱାର୍ମିଂ, ମାନେ ଜଳବାୟୁ ପରିବର୍ତ୍ତନର ଗୋଟିଏ ବଡ଼ ପ୍ରଭାବ ଗତ କିଛି ବର୍ଷ ହେଲା ଓଡ଼ିଶା ଅନୁଭବ କରୁଛି। ପୂର୍ବରୁ ମଧ୍ୟ ଆମେ ଏ ସଂକ୍ରାନ୍ତରେ କଥା ହୋଇଛନ୍ତି, କିଭଳି ଗୋଟିଏ ପରେ ଗୋଟିଏ ସହର ହଟ୍ ଆଇଲ୍ୟାଣ୍ଡରେ ପରିଣତ ହେଉଛି। ଏହାର ଗୋଟିଏ ପ୍ରତ୍ୟକ୍ଷ ପ୍ରଭାବ ବଜ୍ରପାତ ଉପରେ ବି ପଡ଼ୁଛି। ଦ୍ୱିତୀୟତଃ, ବାୟୁମଣ୍ଡଳରେ ପ୍ରଦୂଷଣ ମାତ୍ରା ଏତେ ବୃଦ୍ଧି ଏହାକୁ ସହାୟକ ହେଉଛି। ଆମେ ବଜ୍ରପାତକୁ ରୋକିପାରିବା ଏବେ କାଠିକର ପାଠ। କିନ୍ତୁ ବନ୍ଧୁଗଣ, ଆମେ ଯଦି ତାତି ଓ ପ୍ରଦୂଷଣକୁ କମାଇବା କ୍ଷେତ୍ରରେ ସାମାନ୍ୟ ପଦକ୍ଷେପ ନେବା ନା, ତାହେଲେ ଏହାର ପ୍ରଭାବ ପଡ଼ିବ ହିଁ ପଡ଼ିବ। ବନ୍ଧୁଗଣ, ତୃଣମୂଳ ସ୍ତରରେ ଅଂଶୁଘାତକୁ ନେଇ ସଚେତନତା ସୃଷ୍ଟି କରାଯିବା କାରଣରୁ ଯେଭଳି ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି, ଏ କ୍ଷେତ୍ରରେ ବି କ'ଣ କ'ଣ ପଦକ୍ଷେପ ନେଲେ ଏହି ବିପର୍ଯ୍ୟୟଜନିତ ମୃତ୍ୟୁ ସଂଖ୍ୟା କମିବ, ସେ ନେଇ ସରକାର ଏଯାଏଁ ଠୋସ୍ ପଦକ୍ଷେପ ନେଇପାରିନାହାନ୍ତି। ହଁ, ଗଣମାଧ୍ୟମରେ ବିଜ୍ଞାପନ ପ୍ରକାଶ ପାଉଛି, ହେଲେ ସଚେତନତା ଏବଂ ତାଲିମ କ୍ଷେତ୍ରରେ ଆହୁରି ଅନେକ ବାଟ ଯିବାର ଅଛି। ରାଜ୍ୟ ସରକାର ଯଦି 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଏ କ୍ଷେତ୍ରରେ କେବଳ ସଚେତନ କରିଦିଅନ୍ତେ ନା, ତେବେ ସେତିକି ପରିବାରରେ ବଜ୍ରପାତର ଗମ୍ଭୀରତା ପ୍ରସଙ୍ଗଟି ଅବଶ୍ୟ ପହଞ୍ଚି ପାରନ୍ତା। ସେଭଳି ବିଭିନ୍ନ ସମ୍ପ୍ରଦାୟ ନିକଟରେ ମଧ୍ୟ ଏ ସଂକ୍ରାନ୍ତରେ ସଚେତନତା କାର୍ଯ୍ୟକ୍ରମ ଅଧିକରୁ ଅଧିକ ହେଲେ କଥାଟି ଲୋକଙ୍କ ମନକୁ ଛୁଅନ୍ତା। ଅନୁରୂପ ଭାବେ ଯଦି ଦେଖିବା, ପାଣିପାଗ ବିଭାଗ ପୂର୍ବାପେକ୍ଷା ଏ କ୍ଷେତ୍ରରେ ଆଗୁଆ ସୂଚନା ଦେବା ଏବେ ଆରମ୍ଭ କଲାଣି। ମାତ୍ର ଏହା ବି ପୂର୍ଣ୍ଣାଙ୍ଗ ପ୍ରକ୍ରିୟା ନୁହେଁ, କାରଣ ଓଡ଼ିଶାର ପାରାଦୀପ ଏବଂ ଗୋପାଳପୁର ରାଡାରକୁ ଧରି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଜ୍ରପାତ ଜନିତ ସୂଚନା ଜାରି କରାଯାଉଛି। ସମ୍ବଲପୁର ପ୍ରକଳ୍ପ ଏ କ୍ଷେତ୍ରରେ ଟିକେ ଆଗକୁ ଯାଉଛି, ହେଲେ ଅଧିକ ରାଡାର ସ୍ଥାପନ ଓଡ଼ିଶା ଭଳି ରାଜ୍ୟ ପାଇଁ ଅତ୍ୟନ୍ତ ଜରୁରୀ। ଏହାଦ୍ୱାରା ବିଭିନ୍ନ ସମୟରେ ବଜ୍ରପାତ ନେଇ ଆଗୁଆ ସୂଚନା ଦିଆଯାଇପାରିବ। ଏବେ ପାଖାପାଖି 24 ଘଣ୍ଟା ଆଗରୁ ଆମେ ବଜ୍ରପାତ ସମ୍ପର୍କରେ ଗୋଟେ ସ୍ଥୂଳ ଚିତ୍ର ପାଉଛନ୍ତି ଏବଂ ଏହାକୁ ଅଧିକ ଅନୁଧ୍ୟାନ କରି ପ୍ରାୟ 3 ଘଣ୍ଟା ଆଗରୁ ପାଣିପାଗ ବିଭାଗ ଗୋଟିଏ ସତର୍କ ସୂଚନା ଦେଉଛନ୍ତି। ମାତ୍ର ଏହା ଓଡ଼ିଶାର କୋଣ ଅନୁକୋଣ ଚିତ୍ର ନୁହେଁ, କାରଣ ଏହା ଲୋକଙ୍କ ନିକଟରେ ତତ୍କାଳ ପହଞ୍ଚିବା ଲାଗି ମଧ୍ୟ ଆମର ଇଣ୍ଟରନେଟ୍ ବ୍ୟବସ୍ଥାଟି ପୁରା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ବନ୍ଧୁଗଣ, ଏହାର ନିରାକରଣ ପାଇଁ ଆମକୁ ବି କିଛି ପଦକ୍ଷେପ ନେବାକୁ ପଡ଼ିବ। ଆପଣମାନେ ମନେ ରଖନ୍ତୁ ଯେ ବଜ୍ରପାତ ସମୟରେ ଘରୁ ବାହାରିବା ବା ଖୋଲା ସ୍ଥାନରେ ବୁଲିବା ମନା। ପୋଖରୀ ବା ଜଳାଶୟ ବା ଗଛ ତଳେ କିମ୍ବା ବୁଦା ଅଥବା ଖୋଲା ପଡ଼ିଆରେ କି ବିଲରେ ବା ଜମିରେ ଆଦୌ ଆପଣମାନେ ରହିବେ ନାହିଁ। କୌଣସି ବୈଦ୍ୟୁତିକ ଉପକରଣ, ଯେମିତି ମୋବାଇଲ ଆଦି ଜରିଆରେ ବାହାରେ ଆଦୌ କଥା ହେବେ ନାହିଁ। ଲୁହା ଖମ୍ବ ଧରି ଠିଆ ହେବେ ନାହିଁ କିମ୍ବା ବିଦ୍ୟୁତ ତାର ବି ସ୍ପର୍ଶ କରିବେ ନାହିଁ। ମାଛ ଧରା ବନିଶ ଯଦି ଧରିଥିବେ, ତାକୁ ଛାଡ଼ିଦେବେ। ଲୁହା ବେଣ୍ଟ ଛତା କିମ୍ବା ଲୁହା ଛଡ଼କୁ ଆଦୌ ଛୁଇଁବେ ନାହିଁ। ଏହା ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ସେଭଳି ଘରର ଝରକା, କବାଟ, କଂକ୍ରିଟ କାନ୍ଥକୁ ଆଦୌ ଆଉଜି ଛିଡ଼ା ହେବେ ନାହିଁ ବା ସେ ଆଉଜି ବସିବା ବି ମନା। ସାଇକେଲ କିମ୍ବା ମୋଟର ସାଇକେଲ ଚଳାଇବେ ନାହିଁ। ଯଦି କାର୍ ବା ବସ୍ ଆଦିରେ ଯାଉଛନ୍ତି, ତେବେ ବଜ୍ରପାତ ସମୟରେ ଆପଣମାନେ ପଦାକୁ ବାହାରିବେ ନାହିଁ। ଏ ସଂକ୍ରାନ୍ତରେ ଯେତେ ପଦକ୍ଷେପ ନେଲେ ବି ଆମମାନଙ୍କୁ କିନ୍ତୁ ଆହୁରି ଅଧିକ ଦାୟିତ୍ୱ ନେବାକୁ ପଡ଼ିବ। ତାହା ହେଲା, ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବାକୁ ପଡ଼ିବ। ତେବେ ଯାଇ ଆମ ସମ୍ପର୍କୀୟ ବା ପରିଜନକୁ ଆମେ ସୁରକ୍ଷା ଦେଇପାରିବା, ନୁହେଁ କି?